ପାଣି ସହିତ ମୁଣ୍ଡ ପାରୁଛି ଜିଣି ପାଣି ଚାହିଁବା ପାତ୍ରେ ହସ୍ତ ପଥର ଚାହୁଁଥିବ ଚାତୁ ଦିଗ ବିଷ୍ଟ ପତ୍ର ଅନ୍ଧକୃତ ବୋଲି କଣ କରିବି କେଉଁଠି ନା ନା ମୁଁ କେଉଁଠି ଉଠିବି ମୁଁ କେଉଁଠି ଉଠିବି ପଥରୁ ବାହାରି ଆସେ ରକ୍ତ ଏତେ ମୁଁ ଭାତଙ୍କର ଚିତ୍କାର ଶବ୍ଦ ସତୀ କଣ ବି ମୋର ମଧ୍ୟରେ ପାପିଷ୍ଟ ରାକ୍ଷସ ଭାତାଙ୍କୁ ମୁଁ କରିଛି ବିନାଶ ଅଗ୍ରଜ ଯେ
ଯେବେ କରିବି ଅପେକ୍ଷା ବିମ୍ବର ଦ୍ୱାର ପାଶେ ତେବେ ନିଶ୍ଚୟ ନିଶ୍ଚୟ ପାପିଷ୍ଟ ରାକ୍ଷସ ମୋ ଭ୍ରାତାଙ୍କ ବିନାଶ କଲା ପରି ମୋତେ ନିଶ୍ଚୟ କରିବ ବିନାଶ ମୋତେ ନିଶ୍ଚୟ କରିବ ବିନାଶ କଣ କରିବି କଣ କରିବି କଣ କରିବି କଣ ସେ ରାକ୍ଷସ ଆସିବା ପୂର୍ବରୁ ଏହି ବିମ୍ବର ଦ୍ୱାରକୁ ବୃହତ କାଇଶିଳା ଦ୍ୱାରା କରିଲ ତାପରେ ଚାଲିଯିବି ତାପରେ ଚାଲିଯିବି ମୋହର ତାପରେ ଚାଲିଯିବି ମୋହର ରାକ୍ଷସ ଆସିବା ପୂର୍ବରୁ ମୁଁ ଯାଉଛି ଚାଲିଯିବି ମୋହର ରାଜ୍ୟ